ମୁଁ ଦେବୀ ପ୍ରଜ୍ଞା ରଥ, ପିତା ସ୍ମୃତି ରଞ୍ଜନ ରଥ, ମାତା ସମିତା ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘୋଡ଼ାବଜାର, ପୁରୀର ପଞ୍ଚମ ଶ୍ରେଣୀର ଛାତ୍ରୀ। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ପ୍ରକାଶକୁ ସ୍ୱାଗତ ଜଣାଉଛି। ଜ୍ଞାନ ପ୍ରକାଶ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଗଳ୍ପ କଥନ ପ୍ରତିଯୋଗିତାରେ ମୁଁ 10 ଜଣଙ୍କ ମଧ୍ୟରେ ମନୋନୀତ। ଆପଣ ମୋର ଏହି ଗଳ୍ପକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଆସନ୍ତୁ ନା ଗପଟିକୁ ଶୁଣିବା। ଗପଟିର ଶୀର୍ଷକ ହେଉଛି ଅବିଚାରର ଫଳ। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ବହୁତ ଗୁଡ଼ିଏ ଗଛ ଥିଲା ଏବଂ ସେଇ ଜଙ୍ଗଲରେ ବହୁତ ଗୁଡ଼ିଏ ପଶୁପକ୍ଷୀ ବାସ କରୁଥିଲେ। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ଜଙ୍ଗଲ ହସି ଉଠୁଥିଲା। ସେହି ଅଞ୍ଚଳର ଲୋକମାନଙ୍କର ବିଶ୍ୱାସ ଥିଲା କି ଗୋଟିଏ ଗୋଟିଏ ଗଛରେ ଦେବତା ବାସ କରନ୍ତି ଏବଂ ସେହି ଦେବତା ଲୋକମାନଙ୍କର ମଙ୍ଗଳ କାମନା କରିଥାନ୍ତି। ସେହି ଅଞ୍ଚଳର ରାଜା ବହୁତ ଗର୍ବୀ ଏବଂ ଅହଙ୍କାରୀ ଥିଲେ। ସେ ନିଜ ପ୍ରଜାମାନଙ୍କୁ କେବେ ବି ଦୟା ଦେଖାଉନଥିଲେ। ସେଥିପାଇଁ ତାଙ୍କ ପ୍ରଜାମାନେ ତାଙ୍କୁ ଭଲ ପାଉନଥିଲେ। ଏକଦା ରାଜା କହିଲେ କି ଉଆସଟିଏ ତୋଳା ହବ। ଉଆସ ପାଇଁ ଅନେକ ଗୁଡ଼ିଏ ଆସବାବପତ୍ର ଦରକାର ହେଲା। ରାଜା କେତେଜଣ କାଠ କଟାଳିଙ୍କୁ ନେଇ ଜଙ୍ଗଲକୁ ଗଲେ ଏବଂ ଆଦେଶ ଦେଲେ, ଏଇ ଗଛ ସବୁ କାଟି ପକାଅ। କାଠ କଟାଳି ମାନେ କହିଲେ କି ମହାରାଜ, ଗଛକୁ କାଟିବା ଉଚିତ ନୁହେଁ, ସେଥିରେ ଦେବତା ବାସ କରନ୍ତି। ଆମେ ଯଦି ଗଛକୁ କାଟିବା, ଦେବତାଙ୍କ କୋପରୁ ଆମ ରାଜ୍ୟ ଧ୍ୱଂସ ହୋଇଯିବ। ରାଜା ତା କଥା ଶୁଣି ଖୁବ୍ ରାଗିଗଲେ ଏବଂ ହଠାତ୍ ତା ହାତରୁ କୁରାଢ଼ୀ ନେଇ ଗଛକୁ ପ୍ରଥମ ପ୍ରହାର କଲେ। ଦୁମ୍ କରି ଗୋଟିଏ ଶବ୍ଦ ହେଲା। ଏହାପରେ ଦ୍ୱିତୀୟ ପ୍ରହାର କଲେ। ଆଃ କହି ଗୋଟିଏ କଷ୍ଟଦାୟକ ଶବ୍ଦ ହେଲା। କାଠକଟାଳି ମାନେ ଖୁବ୍ ଡରିଗଲେ ଏବଂ ତାଙ୍କ ମଧ୍ୟରୁ ଜଣେ କାଠକଟାଳି କହିଲେ ଯେ ମହାରାଜ, ଗଛକୁ କାଟିବା ଉଚିତ ନୁହେଁ, ସେଥିରେ ଦେବତା ବାସ କରନ୍ତି। ଆମେ ଯଦି ଗଛକୁ କାଟିବା, ଆମ ରାଜ୍ୟ ଧ୍ୱଂସ ହୋଇଯିବ। ରାଜା ତା କଥା ଶୁଣି ଖୁବ୍ ରାଗିଗଲେ ଏବଂ ଖଣ୍ଡା ବାହାର କରି କହିଲେ ଯେ ରାଜ୍ୟ ଧ୍ୱଂସ ହଉ କି ନ ହଉ, ତମର ସେଥିରୁ କ'ଣ ଯାଏ? ତମେ ଗଛ କାଟ, ନହେଲେ ସମସ୍ତଙ୍କ ମୁଣ୍ଡ କାଟ ହବ। ମୃତ୍ୟୁ ଭୟରେ କାଠ କଟାଳି ମାନେ ଗଛ କାଟିବାକୁ ଆରମ୍ଭ କଲେ। କିଛି ଦିନ ମଧ୍ୟରେ ଜଙ୍ଗଲର ସବୁ ଗଛ ସଫା ହୋଇଗଲା। ଏହାପରେ ରାଜ୍ୟରେ ମରୁଡ଼ି ପଡ଼ିଗଲା। ଦେବତାଙ୍କ କୋପରୁ ବର୍ଷା ହେଲା ନାହିଁ। ଫସଲ ସବୁ ଜଳିଗଲା। ପୋଖରୀ, ନାଳ, ନଦୀ ଆଦି ଶୁଖିଗଲା। ଏହାପରେ ରାଜା ଏବଂ ତାଙ୍କର ଗୋଟିଏ ଝିଅ ରହିଲେ। ପ୍ରଥମେ ଜଳ ଏବଂ ଖାଦ୍ୟ ଅଭାବରେ ତାଙ୍କ ଝିଅ ମୃତ୍ୟୁବରଣ କଲା। ଏହାପରେ ରାଜା ମଧ୍ୟ ମୃତ୍ୟୁବରଣ କଲେ। ତେବେ ସାଙ୍ଗମାନେ, ଏହି ଗପଟି ଆମକୁ ଶିକ୍ଷା ଦେଇଗଲା ଯେ ମଣିଷ ନିଜର କୁକର୍ମର ଫଳ ନିଜେ ଭୋଗ କରିଥାଏ ଏବଂ ଦ୍ୱିତୀୟ କଥା ହେଉଛି ଆମେ ପ୍ରକୃତିକୁ ସମ୍ମାନ ଦେଖାଇବା ଏବଂ ତାର ସୁରକ୍ଷା କରିବା। ଏତିକିରେ ରହୁଛି, ଧନ୍ୟବାଦ।